ଏ ନିଅ ବୁଧବାର କେତେ ଜଣଙ୍କର ନିମନ୍ତ୍ରଣ ଅଛି ସବୁ ଲେଖା ହେଇଛି। ନା ମୁଁ ତୁମ ଅକ୍ଷର ପଢି ପାରିବିନି, ତୁମେ କୁହ। ବୁଧବାର 5ଟା ନିମନ୍ତ୍ରଣ ଅଛି। 5ଟା ନିମନ୍ତ ଖାଇ ଯାଇ କଣ ମରିବୁ ନା କଣ? ଡାଇରିଆ ହବ। ଶୁଣ ଫାଷ୍ଟ ଅଛି ରାଜା ବାବୁଙ୍କ ଘର। ହଁ ହଁ ସେଠି ମାଛ ହେଇଛି। ନା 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 ମାଛ ଖାଇବନି। ମାଛ ନିମନ୍ତ ଆଉ କରୁଛନ୍ତି ନା ଲୋକ। ଆଉ ପିଣ୍ଟୁ ବାବୁ ତାଙ୍କର ଷ୍ଟୁଡିଓ ଅଛି, ତାଙ୍କର ମୋଟର ହେଇଛି। ଆଉ ସେଇଠିକି ଯିବା ଆଉ। ଆରେ ହେଇ ସେଇ ନା ସେଠିକି ଯାଇ ହବନି। ସେଠି କଣ ଅସୁବିଧା ନା, ତାଙ୍କ ଯୋଉ ବର କନ୍ୟା ଆଗରେ ବସେଇଛନ୍ତି, ପଛରେ ନିମନ୍ତ। ସେଇ ବାଟ ଦେଇକି ଯିବୁ ମାନେ ତୁ ତାଙ୍କୁ ପଇସା ଦବାକୁ ପଡିବ, ପଇସା ଦେଇ ହବନି। ସେଟା କ୍ୟାନସଲ। ତାପରେ ସଂଗ୍ରାମ ଭାଇଙ୍କ ଘରକୁ ଯିବେ କି? ସଂଗ୍ରାମ ହଁ ତାଙ୍କର କଣ କରୁଛନ୍ତି? ତାଙ୍କର କରୁଛନ୍ତି ଚିକେନ କରୁଛନ୍ତି। ଚିକେନ ଇଚ୍ଛା ହଉନି। ତାଙ୍କର ବା ପଛରେ ରଖିଛନ୍ତି, ମାନେ ବର କନ୍ୟାକୁ ପଛରେ ବସେଇଛନ୍ତି, ଆଗରେ ନିମନ୍ତ୍ରଣ ଟା ରଖିଦେଇଛନ୍ତି। ସେଇଠିକି ଯିବା। ଭଲ।